ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ନେଇଯାଉଛି ଓଡ଼ିଶାର ଏମିତି ଏକ ଶକ୍ତିପୀଠକୁ, ଯିଏ ପାହାଡ଼ ଉପରେ ରହି ସାରା ଗଞ୍ଜାମ ଜିଲ୍ଲାକୁ ରକ୍ଷା କରୁଛନ୍ତି। ଆମେ ଅଛୁ ଚିକିଟିଗଡ଼ର ପ୍ରସିଦ୍ଧ ମା ବାଳକୁମାରୀଙ୍କ ଶକ୍ତିପୀଠରେ। ଏହି ପାହାଡ଼ ଉପରେ ରହିଛି ଅନେକ ରହସ୍ୟ ଆଉ ମାଙ୍କ ଜାଗ୍ରତ କାହାଣୀ। ତେବେ ଚାଲନ୍ତୁ, ଆଜିର ଏହି ଯାତ୍ରା ଆରମ୍ଭ କରିବା। ମାଙ୍କ ଦର୍ଶନ ପାଇବା ଏତେ ସହଜ ନୁହେଁ। ଆମକୁ ଚଢ଼ିବାକୁ ପଡ଼ିବ ପ୍ରାୟ 1240ରୁ ଅଧିକ ପାହାଚ। ଚଢ଼ୁ ଚଢ଼ୁ ହୁଏତ ଆପଣ ଥକି ଯାଇପାରନ୍ତି, କିନ୍ତୁ ଏହି ଶୀତଳ ପବନ ଆଉ ଚିକିଟି ଗଡ଼ର ଏହି ସୁନ୍ଦର ଦୃଶ୍ୟ ଆପଣଙ୍କୁ ଆଗକୁ ବଢ଼ିବାକୁ ଶକ୍ତି ଦେବ। କୁହାଯାଏ ଯେ ଶ୍ରଦ୍ଧା ସହ ଏହି ପାହାଡ଼ ଚଢ଼େ, ମା ତାଙ୍କର ସବୁ ମନସ୍କାମନା ପୂରଣ କରନ୍ତି। ମା ବାଳକୁମାରୀଙ୍କୁ ନେଇ ଏକ ଚମତ୍କାରିକ କାହାଣୀ ରହିଛି। ଶୁଣାଯାଏ ଯେ ଜଣେ ଶିକାରୀ ଜଣେ ଛୋଟ ବାଳିକାଙ୍କୁ ଖେଳୁଥିବାର ଦେଖୁଥିଲେ, ଯିଏକି ମୁହୂର୍ତ୍ତକ ମଧ୍ୟରେ ଅଦୃଶ୍ୟ ହୋଇଯାଇଥିଲେ। ପରେ ଚିକିଟି ରାଜାଙ୍କୁ ମା ସ୍ୱପ୍ନ ଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ମାଙ୍କର କୌଣସି ମଧ୍ୟ ଗଢ଼ା ପ୍ରତିମା ନାହିଁ। ଏକ ବିରାଟ ପ୍ରାକୃତିକ ଶିଳାଖଣ୍ଡରେ ମାଙ୍କର ଆଖି, ନାକ, ପାଟି ଆକୃତି ସୃଷ୍ଟି ହୋଇଛି। ଏହା ହିଁ ହେଉଛି ମାଙ୍କର ଅଲୌକିକତା। ମଙ୍ଗଳବାର ଦିନ ଏଠାରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ହୋଇଥାଏ। ଲୋକମାନେ ନିଜର ପିଲାମାନଙ୍କ ମଙ୍ଗଳ ପାଇଁ ଏବଂ ସନ୍ତାନ ପ୍ରାପ୍ତି ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣ ଯଦି କେବେ ଆସୁଛନ୍ତି ଗଞ୍ଜାମ, ତାହେଲେ ଚିକିଟିର ଏହି ବାଳକୁମାରୀ ମନ୍ଦିରକୁ ଆସିବାକୁ ଜମାରୁ ବି ଭୁଲିବେନି। ମାଙ୍କ ଲୀଳା ବହୁତ ହି ଅପାର, ଆଉ ଯିଏ ବି ମନସ୍କାମନା କରେ, ନିହାତି ଭାବରେ ପୂରଣ ହୁଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମିଶିବା ଏକ ନୂଆ ଏକ ଅଧ୍ୟାୟରେ, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।